ହଁ ମମି ଯାଉଛି ଯାଉଛି, ମୁଁ ଟିକେ ବାହାରକୁ ଆସିବା, ଆମ ସାର୍ ଦେଇଛନ୍ତି କ'ଣ ଗାଈର ଆତ୍ମା କାହାଣୀ ଲେଖିକି ନେଇକି ଯିବାକୁ, ନହେଲେ ସାର୍ ଆଣ୍ଠେଇ ଦେବେ। ମୋ ସାଙ୍ଗ ପଳେଇଲାଣି, ହଁ ମୋ ସାଙ୍ଗ ପଳେଇଲାଣି, ସିଏ ହଁ ସିଏ ବା ତାଙ୍କର ଗାଈ ଥିଲା ତ, ସେ ତାଙ୍କ ଗାଈର ତାଙ୍କ ଦାଣ୍ଡ ଆଗରେ ବନ୍ଧା ହେଇନା, ସିଏ ତାଙ୍କ ତା ଲେଖିକି ନେଇ ଯାଇଥିବ, ସେ ଗୋଟେ ଗାଈ ନେଇକି ଯାଇଛି ଆଉ। ଆମ ବା ସାର୍ କହିଲେ ଯେତେ ବେଶୀ ଲେଖି ଆଣିବ ସେତେ ବେଶୀ ମାର୍କ, ମନେ ସେ ଗୋଟେ ଗାଈରେ ନେଇଛି କମ୍ ମାର୍କ ମିଳିବ, ମୁଁ ସେଇ ନେଇ ପଢ଼ିବାକୁ ପଳେଇ ଆଇଲି। ଆମର ନାଲି କଳା ଧଳା ଗାଈ ଅଛନ୍ତି, ମୁଁ ଯାହା ଲେଖୁଛି ତାଙ୍କର ଶିଙ୍ଗ ଆଖି ନାକ କାନ ଗୋଡ଼ ସବୁ ଲେଖୁଛି, ହେଲେ ଲେଖିକି ମୁଁ ନେଇକି ଯିବି, ସେ ନେଇକି ଯାଉଛୁ, ସେ ଯାଇ ଟିକେ ସେ ଯାଇ ନାଇଁ, ମୁଁ ହେଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛୁ। ସେ ଚାରିଟା ଗୋଡ଼ ଲେଖା ଆଉ ଶିଙ୍ଗ ନାକ ସବୁ ଗାଈରୁ ଅଲଗା ଅଲଗା କରିକି ଲେଖିକି ନେଇକି ଯାଉଛୁ ନା, ଧଳାର ଅଲଗା କଳାର ଅଲଗା, ସେ ଦେଖିକି ଯାଉ, ମୋତେ ଅଧିକା ମାର୍କ ମିଳିବ ପା, ଯାଇ ମୋତେ ଅଧିକା ମାର୍କ ମିଳିବ ହେଲା, ମୁଁ ଟିକେ ଯାଉଛି ଲେଖିଦେଇ ଯାଉଛି। ଆରେ ଏତେବେଳେ କାହିଁକି ଆଇଲୁ? ନା ସାର୍ ମୁଁ ଟିକେ ଲେଟ୍ ହେଇଗଲା, ଆପଣ କହିଥିଲେ ରଚନା ନ ଆଣିନେ ଆଉ କ'ଣ ମାଡ଼ ଖାଇବୁ ଆଉ ଆଣ୍ଠେଇ ଦେବୁ, ଆଉ ସାର୍ ମୁଁ ଆଉ ଲେଖିକି ଆଉଛି ଆଉ, ଆପଣ କହିଥିଲେ ବେଶୀ କରି ଲେଖିକି ଆଣିବୁ, ମୁଁ ସେ କଳା ଧଳା ନାଲି ସବୁ ଗାଈର ବା ଲେଖିକି ଆଣିଛି ସାର୍, ସମସ୍ତଙ୍କର ଅଲଗା ଅଲଗା କରିକି ଆଣିଛି ଆଉ, ମୋତେ ବେଶୀ ସେ ନାଇଁ ସାର୍ ଲେଟ୍ ହେଲା। ଆଉ ସେମାନେ ଆସିବେ, ସେମାନେ ସାର୍ ଶୀଘ୍ର ଆସିଛନ୍ତି, ସେମାନେ ଗୋଟେ ଗାଈର ଆଣିଛନ୍ତି, ମୁଁ ଆସିନେ ଚାରିଟା ଗାଈର ସାର୍ ଆଣିଛି, ଧଳାର ଅଲଗା କଳାର ଅଲଗା ନାଲିର ଅଲଗା ସାର୍।